ମିନି ବ୍ଲଗ୍। ଯେତେବେଳେ ମୁଁ ଘରକୁ ଯାଇଥିଲି, ଏଇଟା ସେଇ ଟାଇମ୍ର ଭିଡ଼ିଓଟା। ମୁଁ ଆକ୍ଚୁଆଲି ଘରୁ ଆସିଲା ପରେ ଅଫିସରୁ ଏତେ ସାରା କାମ ପେଣ୍ଡିଂ ହେଇଥିଲା ଯେ ମାନେ ମୋତେ ଟିକେ ବି ଟାଇମ୍ ମିଳୁନଥିଲା ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଜିଠୁ ଟ୍ରାଏ କରିବି ସବୁଦିନ କିଛି କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଘରକୁ ଆସିଲା ପରେ ଆକ୍ଚୁଆଲି ମୋର ବହୁତ ଜୋରରେ ଦେହ ଖରାପ ହେଇଯାଇଥିଲା। ସେଇଥିପାଇଁ ଏମାନେ ଦୁଇ ଜଣ ମୋର ଟିକେ ସେବା କରୁଥିଲେ। ସକାଳୁ ଉଠିଲା ପରେ ମୋତେ ଜ୍ୱର ଆଉ ବହୁତ ଜୋରରେ ହେଡ଼େକ୍ ହେଉଥିଲା। ମୁଁ ଆକ୍ଚୁଆଲି ଘରକୁ ଆସିଲା ପରେ ଟିକେ ପ୍ରିଫର୍ କରେ ଦାନ୍ତ କାଠିରେ ଦାନ୍ତ ଘଷିବା ପାଇଁ। ତ ସେଇଥିପାଇଁ ଦାନ୍ତ ଘଷି ସାରିଲା ପରେ, ଦାନ୍ତ ଫାନ୍ତ ଘଷି ସାରିଲା ପରେ ଗାଧେଇ କି ଦେଖିଲା ବେଳକୁ ଦିଦି ଏଠି ପୂଜା କରୁଥିଲେ। ତା ଦେଖନ୍ତୁ, କୁଟୁ ସେଠି କେତେ ଦୁଷ୍ଟାମି କରୁଛି। ତାପରେ ମୁଁ ଖାଇସାରିକି ବାପାଙ୍କ ସହିତ ଟିକେ ମେଡ଼ିକାଲ ବାହାରିଲି। ବହୁତ ଦିନ ପରେ ବାପାଙ୍କ ଗାଡ଼ିରେ ମୁଁ ବସିକି ଯାଉଥିଲି। ଏଠୁ ମୁଁ ବାହାରେ ରହିଲିଣି, ସେବେଠୁ ଏଇସବୁ ଜିନିଷ ମୁଁ ବହୁତ ମିସ୍ କରେ ବାପା ମାଆଙ୍କର। ତ ମୋତେ ବି ଟିକେ ଭଲ ଲାଗେ ବାପା ମାଆଙ୍କ ପାଖରେ ଅଳି କରିବା ପାଇଁ। ଏଇଟା ହେଉଛି ଆମ ଦୋକାନ। ତାପରେ ବାପା ନେଇଯାଇଥିଲେ ମୋତେ ମେଡ଼ିକାଲ। ମୋତେ ବହୁତ ଜୋରରେ ଫିଭର ହେଇଥିଲା ଆଉ ମୋ ବିପି ଲୋ ହେଇଯାଇଥିଲା। ବାପା ଦେଖୁଥିଲେ କେତେ କ'ଣ ମେଡ଼ିସିନ ଲେଖିଛି। ତାପରେ ମୁଁ ମେଡ଼ିସିନ ନେଇ ଘରକୁ ପଳେଇ ଆସିଥିଲି ଲଞ୍ଚ କରିସାରିଲା ପରେ। ଆକ୍ଚୁଆଲି ମୁଁ ଘରୁ ଆସିଲା ପରେ ଖାଲି ଶୋଉଛି, ଖାଉଛି, 24 ଘଣ୍ଟା ମେଡ଼ିସିନ ଖାଉଛି। ଇଭିନିଂରେ ଯେତେବେଳେ ମୁଁ ବସିଥିଲି, ମୋ ଗୋଡ଼ରେ ଗୋଟେ ଛୋଟ ସାପଟେ ଚଢ଼ି ଯାଇଥିଲା। ଏଇଟା ହେଉଛି ସେଇ ସାପ। ତ ରହିଲି, ବାଏ।